ମତେ ବୁଝିଗଲେ ମୁଁ କଣ କରିବି ତାଙ୍କ ଦହି ସେଉ ଖାଇକି ମନେ ବୁଝି 3 ଦିନ ହବ ମୁଁ ବାବୁ ରାତିରେ କଲ୍ କରିପାରୁନି ସେଇଥିପାଇଁ ଆଜି ଫୋନ କଲି ବାତ୍ୟା ଟାଇମ୍ ମାନେ କଣ କରୁଛୁ ଟିକେ ଫୋନ କରେ ବାତ୍ୟାରେ ନାଇଁ ସତରେ ସେଥିପାଇଁ ମୁଁ କଲ୍ କଲି ସପ୍ତାহে ଟିକେ ଫୋନ ଦଉନାହାନ୍ତି ଗୁପଚୁପ୍ 5 ପିସ୍ ଟିକେ ଅର୍ଡର ଥିଲା ବେତାଳିଆ କଲେଜ ମୁଁ କହୁଥିଲି ପରଦିନ 3 ଜଣ ଝିଅକୁ ଗୁପଚୁପ୍ ଦେଇଥିଲେ 80 ଟଙ୍କା ଫ୍ରି ଦେଇଦେଲେ ସେ ଦହି ସେଉ ଦେଲେ ଖାଇବାକୁ ସେଠି ମୋ ମନ ପୁରା କହିଦେଲେ ନମ୍ବରଟା ଦେଇଗଲେ ବାଇଜ ବୋଲି ସେ ମତେ କାହିଁ କହିନାହାନ୍ତି ମତେ କହିଲେ ଆମେ ବାହା ବୋଲି ମୁଁ ସେଇଟା ନମ୍ବରଟା ଆଣିଲି ଖୁସିରେ ସେ ବାହା ହେଇଥିଲେ କହିଥିଲେ ମୋ ନମ୍ବର ଆଣିନଥାନ୍ତି ବୁଝିପାରିଲ ନାଇଁ ତମେ ପଳା କଣ କର ମୁଁ ଜାଣିପାରୁନି ଓ ମାଇ ଗଡ୍ ମୁଁ କଣ କରିବି ସେ ଗୋଟେ ଫୋନ ମୁଁ କଥା ହେବି କଥା ନହେଲେ ରହିପାରିବିନି ଟିକେ କଥା ହେବାକୁ ଦିଅ କିଏ ସରକାରୀ ତମେ ଭାବି ଇଏ ହସନି